माने जो जो झीव मैंने सब एम आप्रोच करते कौन करते तुम दिल्ली जगह देपर कि मो दिल एक्चुअली अलरेडी रही सारे बहुत जन भाउज को मु लाइन मारे प्रॉब्लम थी बट मु लाइन मारे भाई स्वामी होची देवता देवता हाँ पति परमेश्वर स्वामी देवता से पछे मद पी के गड़ू किंतु मो स्वामी मोर सो नुआ सीरियल तो अलरेडी आरंभ हो गला तार कलाकार मानक सहित कथापाई आप खूब एक्साइटेड अच्छा सो देखते मो सहित किए अच्छा बहुत बढ़िया है जी मूवी बहुत बढ़िया एबे तो पूरा समस्तक मन रे गोटे जिंस रही गलानी कि कौन हम सीरियल लग को केमती कौन जीव आठ बैक स्टेज किए कौन मस्ती करूँ तो ये जिनसा तो मुझे आसिक पहुंचे कि कौन कौन आपने मस्ती करते आप दर्शक मान पाखे मुझे पहुंचेबी सो मुझे न पचारि भी मत लगुच जहाँ जहाँ मस्ती होती है सब कही भाउज दियर वाला तो जिन भल अच्छे भाउज एक्चुअली बहुत भल भाउज भल कहीं नुह हजमती दी कह ମାନେ ଭାଉଜ କୁ ମୁଁ ଲାଇନ ମାରେନି ଝୁମକାର ପ୍ରୋବ୍ଲେମ ଥିବ ବଟ ମୁଁ ଲାଇନ ମାରେନି ଭାଇ ସ୍ୱାମୀ ହଉଛି ଦେବତା ହଁ ପତି ପରମେଶ୍ୱର ସ୍ୱାମୀ ଦେବତା ସେ ପଛେ ମଦ ପିଇକି ଗଡୁ କିନ୍ତୁ ମୋ ସ୍ୱାମୀ ମୋର ଆଚ୍ଛା ସ୍ୱାମୀକୁ ଟିକେ ପରିଚୟ କରେଇଲେନି ଖାଲି ଦିଅରକୁ ଧରିକି ବୁଲିଲେ କଣ ହବ ସ୍ୱାମୀ କୁଆଡେ ଗଲେ ଡାକିବେ କି ଖାଲି ଏତେ ଦିନ ହେଲା ସୁଟ ଆରମ୍ଭ ହେଇଗଲାଣି ବ୍ୟାକ୍ଷ୍ଟେଜ୍ କ'ଣ ବୋରିଙ୍ଗ ଲାଗେ ନା ତା ଭିତରେ କିଛି ବ୍ୟାକ୍ଷ୍ଟେଜ୍ ଏଇଗୁଡ଼ା ହିଁ ଚାଲିଥାଏ କାରଣ ଅନ୍ସ୍କ୍ରିନ୍ ତ ଏଇ ଯେଉଁ ଭାଉଜ ଦିଅର ବାଲା କିଛି ବି ସେମିତି ରିଲେଟେଡ୍ ଆସିନି ସିନ୍ ଏପର୍ଯ୍ୟନ୍ତ ବଟ୍ ଅନ୍ସ୍କ୍ରିନ୍ ଆମର ସବୁବେଳେ ମଜାମସ୍ତି ଚାଲିଥାଏ ଏମିତିକି ମାଆ ବି ଆମ ମଜାମସ୍ତିରେ ବି ଇନଭଲ୍ଭ ଥାଆନ୍ତି କି ଆମେ ମାଆଙ୍କୁ ବି ଛିଡ଼ିଦେଉ ମୁଁ ବେଳେବେଳେ ଶାଶୁମା ବି ଡାକିଦିଏ ତ ଟାଇମ୍ କେତେବେଳେ ଜଣାପଡ଼ିନି କି ସକାଳରୁ ସନ୍ଧ୍ୟା ହେଇଗଲା ରାତି ହେଇଗଲା ଆମକୁ ଜଣାପଡ଼ିନି ଲାଇକ୍ ଗୋଟେ ଆମ ଫ୍ୟାମିଲି ପୁରା ପାଇଯାଇଛୁ ସବୁଠୁ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେତେବେଳେ ସମସ୍ତେ ଏମିତି ଟିକେ ଡଲ୍ ହେଇଯାଆନ୍ତି କି କହି ଯାଆନ୍ତି ସମସ୍ତଙ୍କ ନଜରଟା ମୁଁ ଉପରେ ଥାଏ ଭାଉଜ ଡାକିବ ତ ଇଏ ଯେତେବେଳେ ଏମିତି ଥକେଇ ଯାଇଥାନ୍ତି କି କିଛି କରୁଥାନ୍ତି ଏମିତି ବସି ଯାଇଥାନ୍ତି ନା ମୁଁ ଏମିତି ମାନେ ମଜାମସ୍ତି ୱେରେ ତ ଆମେ ଅଫ୍ସ୍କ୍ରିନ୍ରେ ବି ନା କ୍ୟାରେକ୍ଟର୍ରେ ରହୁ କ୍ୟାରେକ୍ଟର୍ରେ ମାନେ ଇଏ ପାୟଲ ପରେ ମୁଁ ବିଜୟ ପରେ ଆମେ କ୍ୟାରେକ୍ଟର୍ ବାଲା ରୁହନ୍ତି କି ସେ ଗୀତା ମାନେ ଗୀତୁ ଗୀତୁ ତ ଇଏ ଗୀତୁ ଆଉ ମୁଁ ଶ୍ୟାମ ତ ସେଇ ଯେଉଁ ଜିନିଷଟା ନା ଆମେ ମେଣ୍ଟେନ୍ କରିକି ରହୁ ଲାଇକ୍ ଆମେ ଯାହା ସହିତ ବି ଏମିତି ମାଆ ଭାଉଜ ତ ମୁଁ ଟିକେ ଭାଉଜ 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 ଏନି ଟାଇମ୍ ହଉଥାଏ ତ ଭାଉଜ ଦିଅର ଭାଉଜ ଦିଅର ଅଫ୍ ସ୍କ୍ରିନ୍ ବଣ୍ଟା ଭଲ ହେଇଯାଇଛି ଆଚାର୍ଯ୍ୟଙ୍କର ମୁଁ ବି ଯେତିକି ଟାଇମ୍ ମିଶିକି ଜାଣିଲି କି ସେ ରିଏଲ୍ରେ ବି ତାଙ୍କ ଭାଉଜଙ୍କୁ ବହୁତ ଭଲ ପାଆନ୍ତି ତ ସେଇଠି ମତେ ବି ଟିକେ ଭାବି ଦିଅନ୍ତି ମୁଁ ଆକ୍ଚୁଆଲି ସମସ୍ତେ ଯେମିତି କୁହନ୍ତି କି ମାନେ ଯେଉଁ ଯେଉଁ ଝିଅମାନେ ସବୁ ଏମିତି ଆପ୍ରୋଚ୍ କରନ୍ତି କ'ଣ କରନ୍ତି ତମ ଦିଲ୍ରେ ଜାଗା ଦେଇପାରିବ କି ଦେଇପାରିବ କି ମୋ ଦିଲ୍ରେ ଆକ୍ଚୁଆଲି ଅଲରେଡି ରହିସାରିଛନ୍ତି ବହୁତ ଜଣ ମାନେ ମୁଁ କହୁଛି ଫାର୍ଷ୍ଟ ମୋ ମାମା ରହିସାରିଛି ମାନେ ପିଲାବେଳେ ତ ରହିଛି ସେ ତ ରହିବ ସବୁଦିନ ଭାଉଜ ରହିସାରିଛନ୍ତି ଆଉ ବାକି ଭଉଣୀମାନେ ରହିସାରିଛନ୍ତି ବାକି ଯିଏ ଆସିବ ରହିବ ଆଡ଼ଜଷ୍ଟ କରିବ ସେ ଭିତରେ ମାନେ ମୁଁ ଆକ୍ଚୁଆଲି ଦିଲ୍ ବହୁତ ବଡ଼ ଯିଏ ବି ଆସିବ ମାନେ ମୋର ଯାହା ହେଇକି ମାନେ ଅନ୍ସ୍କ୍ରିନ୍ ନୁହେଁ ଅଫ୍ସ୍କ୍ରିନ୍ ବି ଧର ଯଦି କିଏ ବି ଭାଉଜ ହେଇକି ମାନେ ଲାଇକ୍ ଆମେ ମଜାମସ୍ତି କରୁ ବଟ୍ ବିଜୟ ମୋ ସାନ ଭାଇ ଭଳିଆ ତ ଏମିତି ଭାଉଜ ଦିଅର ଏମିତି ଚିଡ଼ା ଛିଡ଼ି ହଉ ବଟ୍ ଯିଏ ବି ଆସିବ ବହୁତ ବଢ଼ିଆ ସେ ରଖିବ ଏଇ ଜିନିଷଟା କଭର କରୁଥିଲି ସେ ମୋଠୁ ବଡ଼ ବୋଲି ମୁଁ କହୁନଥିଲି ଆଗରୁ କେବେ ଗୋଟେ ପ୍ରୋଜେକ୍ଟରେ କାମ କରିନୁ ଏଇଟା ଫାର୍ଷ୍ଟ ଟାଇମ୍ ବଟ୍ ହଁ ଆଗରୁ ଦୁଇ ଦୁଇଙ୍କୁ ଜାଣିଥିଲୁ ପର୍ସନାଲି ଆଗରୁ ଦେଖା ହେଇଥିଲୁ ଆଗରୁ ଜାଣିଥିଲୁ ବଟ୍ ଏବେ ଫାର୍ଷ୍ଟ ଟାଇମ୍ କାମ କରୁଛୁ ବଟ୍ ଏମିତି ଲାଗୁନି ଫାର୍ଷ୍ଟ ଟାଇମ୍ କାମ କରୁଛୁ ଏମିତି ଲାଗୁଛି ବହୁତ ଆଗରୁ କାମ କରୁଛୁ ଇଏ ସତ ମୋର ଭାଉଜ ମୁଁ ଦିଅର ତରଙ୍ଗ ସହିତ ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ନା ଆଗରୁ ବି ପ୍ରୋଜେକ୍ଟ ଅଛି ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଫାର୍ଷ୍ଟ ମୋର ତ ଦେଖିଥିବ ତୋରି ପାଇଁ ତୋ ପାଇଁ ତୁମ ଆଖିର ତାରା ଆଉ ଏଇଟା ତରଙ୍ଗ ସାଙ୍ଗରେ ମୋର କନେକ୍ସନଟା ବହୁତ ଆଗରୁ ଅଛି ଆକ୍ଚୁଆଲି ଯେଉଁ ଚରିତ୍ରଟି ପାଇଛନ୍ତି ଆପଣ କେତେ ଭାବରେ ଏନ୍ଜୟ କରୁଛନ୍ତି ଆଉ ଏଇଭଳିଆ କିଛି ଆଗରୁ କରିଥିଲେ ଆପଣ ହଁ ମୁଁ ଯେବେ ଆଗରୁ ଅଲଗା ପ୍ରୋଜେକ୍ଟ କରିଥିଲି କରିଛି ଗୋଟେ ଦୁଇଟା ଏମିତି ପ୍ରୋଜେକ୍ଟରେ ବଟ୍ ଏଇଟା ମୋତେ ଲାଗୁଛି କିନ୍ତୁ ମୁଁ ରିଏଲ୍ରେ ଯାହା ରିଏଲ୍ରେ ସେୟା ତ ମୋତେ ସେତିକି ଭାବିବାକୁ ପଡ଼ୁନି ତ ହେଇଯାଉଛି ଆଉ ମୁଁ ବହୁତ ଏନ୍ଜୟ କରୁଛି ମୋ କ୍ୟାରେକ୍ଟରକୁ ନେଇକି ଆଉଠୁ ବଡ଼ କଥା ଆଉ କ'ଣ ହେଇପାରେ ମୋର ଏଇଟା କମ୍ପ୍ଲିଟ୍ ଡିଫରେଣ୍ଟ ମୁଁ ଷ୍ଟାର୍ଟ କରିଛି ଆଣ୍ଟାଗୋନିଷ୍ଟରୁ ମାନେ ଆଣ୍ଟାଗୋନିଷ୍ଟ ପ୍ରୋଟାଗୋନିଷ୍ଟ ମୋର ଫର୍ଷ୍ଟ ସିରିଏଲ୍ରେ ମୁଁ ବହୁତ ଆଣ୍ଟାଗୋନିଷ୍ଟ ଥିଲି ପ୍ରୋଟାଗୋନିଷ୍ଟ ଥିଲି ତା ପରଟା ଆଣ୍ଟାଗୋନିଷ୍ଟ ଥିଲି ତୋରି ପାଇଁ ତୋ ପାଇଁରେ ତ ଏଇଟା ପୁରା କମ୍ପ୍ଲିଟ୍ ଡିଫରେଣ୍ଟ ଏଇଠି ଆକ୍ଚୁଆଲି ସିନ୍ ଯେତେବେଳେ ଷ୍ଟାର୍ଟ ହେଉଥିଲା ଆମ ଘରକୁ ଏମିତି ଗୁଣ୍ଡାମାନେ ପଶି ଯାଉଥିଲେ ଯାହା ଦେଖିଥିବେ ଫାର୍ଷ୍ଟ ଏପିସୋଡ଼୍ରେ ମୋର ନା ହାତ ଏମିତି ଅଟୋମେଟିକ୍ ଏମିତି ମୁଠା ହେଇଯାଉଥିଲା
ସାଙ୍ଗେ ସାଙ୍ଗେ ଡାଇରେକ୍ଟର ପଜିଟିଭ ଅଛୁ ନିହାତି ଭାବରେ ନିଜ ନିଜ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ନେବେ କିନ୍ତୁ କଥା ବହୁତ ହେଇଗଲେଣି ଟିକେ ଗେମ୍ ଫେମ୍ କିଛି ଖେଳି ନେବା ଆଚ୍ଛା ଗେମ୍ ଖେଳିଲେ ପ୍ରାଇଜ୍ ଦବ ନା ଓହୋ ଖାଲି ପ୍ରାଇଜ୍ ବିନା ପ୍ରାଇଜ୍ ରେ କିଛି ହବ ନା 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 ମୁଁ ଭାଉଜୁ କହିଲେ ପ୍ରାଇଜ୍ ଦେ ପ୍ରାଇଜ୍ ଗୁଡ଼ି ଦେଇପାରିବୁ ନା ତମେ ଗେମ୍ ମେମ୍ ଖେଳୁଛ ନା ପ୍ରାଇଜ୍ ନା ଦେଖୁଛ ନା ପ୍ରାଇଜ୍ ବି ଦେବେନି ଫାଲତୁରେ କାହିଁକି ମୁଁ ଯାଉଛି ନା କିଚେନ୍ ରେ ରୋଷେଇ କରିବି ତମର ମନ ମ୍ୟୁଜିକ୍ ଚେୟାର ଖେଳେ ସେ ଚେୟାର ଟା ମୁଁ ତମ ନାଁ ରେ କରି ଦେବି ଓକେ ଫାଇନ୍ ମୋ ପାଖରେ ଗିଫ୍ଟସ୍ ଅଛି ଅଛି ତାହେଲେ ଚାଲ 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 ଖେଳେ ଜଲ୍ଦି ଆମ ଭାଉଜୁ ଗୋଟେ ମୋମୋସ୍ ଦେ ଦବ ଗିଫ୍ଟ ହେଲା ସରି ୱି ଆର୍ ହେଲ୍ଥ କନସିୟସ୍ ନୋ ତାହେଲେ ଗୋଟେ କାମ କରିବ ଭାଉଜୁଙ୍କୁ ସେମିତି ହେଲେ ଡ୍ରାଇ ଫ୍ରୁଟ୍ସ ଗୋଟେ ପକେଟ୍ ଦେଇଦେବ ଓକେ ଗୋଟେ ଡେମୋ ଦେଖେଇଦେବେ ସାର୍ ପ୍ଲିଜ୍ ଗୋଟେ ଡେମୋ ଦେଖେଇଦେବେ ଡେମୋ ଦେଖିବା ଆଗରୁ ମୋତେ କହୁଛି ପବନ ଭାଇ ମୋତେ ଟିକେ ସରି ମୁଁ ଆଗରୁ ଭୁଲ ମାଗିଦେବି ଯଦି ନ ପଡ଼ିଲା ଓକେ Yes, exactly. ତମର ଗୋଟେ କାଉଣ୍ଟ ହେଇ ସାରିଛି ହେଲା ନା ନା ଇଟ୍ସ ଏ ଡେମୋ ବଟ ହଁ ଯିଏ ବି ଜିତିବ ମୋତେ ଗିଫ୍ଟ ଦବ କିନ୍ତୁ କହି ରଖୁଛି ୟା ପାଇଁ ସମୟ ମାତ୍ର ଗୋଟେ ମିନିଟ୍ କିଏ କେତେ ଥର ବଲ୍ ଏପଟ ସେପଟ କରିପାରୁଛି ଯିଏ ଅଧିକ ଥର କରୁଛି ନାଇଁ ନାଇଁ ଏମିତି ହବନି ପ୍ଲିଜ୍ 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 ଯିଏ ଜିତିବ ମୁଁ ଆଗରୁ ସବୁ ଅଗଣିତ ଦର୍ଶକ ବନ୍ଧୁଙ୍କ ତରଫରୁ ଭାଉଜଙ୍କୁ ୱିନର ଘୋଷିତ କରୁଛି ତାପରେ ଏବେ ଗେମ୍ଟା ଖାଲି ଗୋଟେ ଏମିତି ହ୍ୟାଲୋ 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 ସେସବୁ ଚଳେନି ଏଠି ଭାଉଜଙ୍କୁ ଘୋଷିତ କରୁଛି ତାପରେ ବହୁତ ଖୁସି ଲାଗିଲା ଆଉ କିଏ ହେଇଥିଲେ ମୋତେ ଦୁଃଖ ଲାଗିଥାନ୍ତା ଭାଉଜ ଅଛନ୍ତି ଖୁସି ଲାଗିଲା ଆଚ୍ଛା ନିଜେ ହାରିଲା ସେଥିପାଇଁ ନା ନା ମୁଁ ଆକ୍ଚୁଆଲି ପବନଟା ନା ମୁଁ କହୁଥିଲି କି ଏଇ ୱେ ରହ ୱେ ମାନେ ଏଇ ପଟ ଡିରେକ୍ସନ୍ର ଭାଉଜଙ୍କୁ ଜିତେଇ ଦେବ ପବନ ଦେବ ଥ୍ୟାଙ୍କ ୟୁ ସୋ ମଚ୍ ମୋର କଥା ଶୁଣିଲ ଆଉ ଭାଉଜଙ୍କ ତରଫରୁ କମ୍ ପବନ ହେଲ ନ ପାଇଲେ ଖର୍ଚ୍ଚ ନିଜେ ହାରି ସାରିଲା ପରେ ଏଠି ଭାଉଜ ଜିତିଗଲେ ମୁଁ ଖୁସି ଅଛି ଏବେ ଦେଖନ୍ତୁ ଭାଉଜ କଣ ଦେଖିଲେ ଖୋଲିକି ଆମେ ନବା ନାଇଁ ଆମେ ନୁହେଁ ଏଇଟା ମୋର ମୋର ଆଉ ଆମ ମନୁଷ କୁଆଡେ ଗଲେ ସେଥିପାଇଁ ଭାଉଜ ମାନଙ୍କ ସହିତ ମୋର ଝଗଡା ସେଠି ହୁଏ ସିରିଏଲ ଦୁଃଖ ହେଇଥିବାଲେ ଏ ଯୋଉ ପ୍ରେମ କାହାଣୀଟି ଏମିତି ଚାଲିଥାଉ ଏମିତି ଭାଉଜ ପ୍ରତି ସ୍ନେହ ଥାଉ ଭାଉଜଙ୍କର ଦିଅର ପ୍ରତି ସେମିତି ସ୍ନେହ ମମତା ଥାଉ